ଚଳିତ ଖରିଫ ବିପଣନ ଋତୁରେ ଓଡ଼ିଶାରୁ ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ସଂଗ୍ରହ କରିବା ପାଇଁ ଭାରତୀୟ ଖାଦ୍ୟ ନିଗମକୁ ନିର୍ଦ୍ଦେଶ ଦେବା ପାଇଁ କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ପୀୟୂଷ ଗୋଏଲଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶରେ ଧାନ ଉତ୍ପାଦନ କରିବାରେ ଓଡ଼ିଶା ହେଉଛି ଚତୁର୍ଥ ବୃହତ୍ତମ ରାଜ୍ୟ। ଖରିଫ ବିପଣନ ଋତୁ 2023-24ରେ ଧାନ ସଂଗ୍ରହ ଆରମ୍ଭ ହୋଇସାରିଛି। ଚଳିତ ଥର ଓଡ଼ିଶାରେ ଭଲ ଅମଳ ହୋଇଥିବା କାରଣରୁ ରାଜ୍ୟରୁ ମୋଟ ପ୍ରାୟ 79 ଲକ୍ଷ ମେଟ୍ରିକ୍ ଟନ୍ ଖରିଫ ଚାଉଳ ସଂଗ୍ରହ କରାଯିବା ନେଇ ଆକଳନ କରାଯାଇଛି। ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ସାହାଯ୍ୟରେ ଓଡ଼ିଶାର ଲକ୍ଷାଧିକ ଚାଷୀମାନେ ଧାନ ସଂଗ୍ରହ ମାଧ୍ୟମରେ ଭଲ ଲାଭ ପାଇବା ନେଇ ଆଶା ରଖିଛନ୍ତି। ପ୍ରାରମ୍ଭିକ ଆବଣ୍ଟନରେ କେନ୍ଦ୍ର ସରକାର 2023-24 ଖରିଫ ବିପଣନ ଋତୁରେ 44.28 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କିଣିବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ତେବେ ଏନ୍ଏଫ୍ଏସ୍ଏ, ଏସ୍ଏଫ୍ଏସ୍ଏ ଏବଂ ଅନ୍ୟାନ୍ୟ କଲ୍ୟାଣମୂଳକ ଯୋଜନା ପାଇଁ ଓଡ଼ିଶା ସରକାରଙ୍କ ନିଜସ୍ୱ ଚାଉଳର ଆବଶ୍ୟକତା ପୂରଣ କରିବା ବ୍ୟତୀତ ପର୍ଯ୍ୟାପ୍ତ ପରିମାଣର ଉଷୁନା ଚାଉଳ ବଳକା ରହିଯାଇପାରେ। ଏହି ବଳକା ଚାଉଳ ଏଫ୍ସିଆଇ ଦ୍ୱାରା ଉଠାଣ ହେବାର ଆବଶ୍ୟକତା ରହିଛି। ଓଡ଼ିଶାରୁ 2023-24 ଖରିଫ ବିପଣନ ଋତୁରେ ଓଡ଼ିଶାର ଅତିରିକ୍ତ 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ସଂଗ୍ରହ କରିବା ପାଇଁ ଏଫ୍ସିଆଇକୁ ନିର୍ଦ୍ଦେଶ ଦେବା ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଦିବ୍ୟ, ଯଦି ଆମେ ଦେଖିବା ଅଧିକ ଚାଉଳ ସଂଗ୍ରହ କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କର ଚିଠି, ଦେଖନ୍ତୁ ନିର୍ମଳା, ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଚଳିତ ଖରିଫ ଋତୁରେ ଧାନ ଅମଳ ବହୁତ ଭଲ ହୋଇଛି ଏବଂ ଯାହା ଲକ୍ଷ୍ୟ ରଖାଯାଇଛି ପ୍ରାୟ 79 ଲକ୍ଷ ମେଟ୍ରିକ୍ ଟନ୍ର ଖରିଫ ଋତୁର ଚାଉଳ କେବଳ ସଂଗ୍ରହ କରାଯିବ ଏବଂ ଯଦି ଏତେ ପରିମାଣର ଚାଉଳ ସଂଗ୍ରହ ହେବ ତ ସେଇ ଅନୁସାରେ କେନ୍ଦ୍ର ସରକାର ତାକୁ ନେବେ ଏବଂ କିଭଳି ଯାହା ରହିଛି ରାଜ୍ୟର ଯେତିକି ଖାଦ୍ୟ ଆବଶ୍ୟକ ରହିଛି ଚାଉଳ, ବିଶେଷ କରି ଜାତୀୟ ଖାଦ୍ୟ ସୁରକ୍ଷା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷାରେ ଯେତିକି ରାଜ୍ୟ ସରକାରଙ୍କ ପାଖରେ ରହିବାର ଆବଶ୍ୟକ ରହିଛି ତାପରେ ମଧ୍ୟ ଯଦି ଦେଖିବେ ଅନେକ ଗୁଡିଏ ଚାଉଳ ବଞ୍ଚି ଯାଉଛି। ତ ସେ ଦୃଷ୍ଟିକୋଣରୁ ଆଗୁଆ ପଦକ୍ଷେପ ମୂଳକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି କହିପାରିବା ଦାବି କରୁନାହାନ୍ତି ବା କେନ୍ଦ୍ର ସରକାରଙ୍କୁ ଏ ବିଷୟରେ ଜଣାଇ ନାହାନ୍ତି, କିନ୍ତୁ ଚାଷୀଙ୍କ ଲାଭ ଏବଂ ଅନ୍ୟପଟେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଗୁଆ ପଦକ୍ଷେପ ମୂଳକ କେନ୍ଦ୍ର ଯିଏ ଖାଉଟି କଲ୍ୟାଣ ମନ୍ତ୍ରୀ ରହିଛନ୍ତି ପୀୟୂଷ ଗୋଏଲ ତାଙ୍କୁ ଚିଠି ଲେଖି ଜଣାଇଛନ୍ତି ଯେ ଯଦି ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ କେନ୍ଦ୍ର ସରକାର ବା ଏଫ୍ସିଆଇ ଗ୍ରହଣ କରେ ବା ସଂଗ୍ରହ କରେ ଓଡ଼ିଶାରୁ ତାହେଲେ ଓଡ଼ିଶା ଅଧିକ ଲାଭାନ୍ୱିତ ହେବ। ଓଡ଼ିଶାର ଯୋଉ ବଳକା ଚାଉଳ ରହିଥିବାର ଯୋଉ ଗୋଟେ ସମ୍ଭାବନା ଦେଖାହଉଛି ଉଷୁନା ଚାଉଳ, ସେ ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ଏବଂ ଯାହା ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ବହୁତ ସହାୟକ ହେବ। ତ ସେ ଦୃଷ୍ଟିକୋଣରୁ କେନ୍ଦ୍ରମନ୍ତ୍ରୀ ଚିନ୍ତା କରିଛନ୍ତି ଓଡ଼ିଶାର କିଭଳି ଅଧିକ ଲାଭବାନ ହୋଇପାରିବ, ଓଡ଼ିଶାର ଚାଷୀ କିଭଳି କ୍ଷତି ନ ପହଞ୍ଚିବ, ବିଶେଷ କରି ସରକାରଙ୍କୁ କିଭଳି ଅଧିକ କ୍ଷତି ନ ପହଞ୍ଚିବ, ସେଥିପାଇଁ ସେ ଲେଖିଛନ୍ତି ଯେ ରାଜ୍ୟ ସରକାରଙ୍କ ଯେତିକି ଉଷୁନା ଚାଉଳ ଆବଶ୍ୟକ ବିଶେଷ କରି ଜାତୀୟ ଖାଦ୍ୟ ସୁରକ୍ଷାରେ ଯୋଉ 3.25 କୋଟି ଲୋକ ଚାଉଳ ନେଉଛନ୍ତି ଏବଂ ଯୋଉ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରାୟ 9 ଲକ୍ଷ ଲୋକ ଚାଉଳ ନେଉଛନ୍ତି, ତ ଏ ଲୋକ ଯେତିକି ପରିମାଣ ଚାଉଳ ନେଉଛନ୍ତି ତାପରେ ମଧ୍ୟ ଯେତେବେଳେ ଅନେକ ଚାଉଳ ବଞ୍ଚି ଯାଉଛି ତାକୁ କିଭଳି ଏଫ୍ସିଆଇ କିଣିବ ଏବଂ ପ୍ରାୟ 10 ଲକ୍ଷ ମେଟ୍ରିକ୍ ଟନ୍ ଅଧିକ ଉଷୁନା ଚାଉଳ ଏଥର ସଂଗ୍ରହ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ପୀୟୂଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି। ଏ ଚିଠିର ଉତ୍ତର ଖୁବ୍ ଶୀଘ୍ର ଆସିବ ବୋଲି ଯାହା ଗୋଟେ ସମ୍ଭାବନା ଦେଖାହଉଛି ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଏହି ପଦକ୍ଷେପ ଫଳରେ ଓଡ଼ିଶା ଅଧିକ ଲାଭାନ୍ୱିତ ହେବ ଏବଂ ଯୋଉ ବଳକା ଚାଉଳକୁ ନେଇ ଗୋଟିଏ ବିବାଦ ଦେଖାଦିଏ ସବୁବେଳେ, ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି ବଳକା ଚାଉଳକୁ ନେଇ ବିବାଦ ଦେଖାଦିଏ, କିନ୍ତୁ ଏଥର ଆଗୁଆ ପଦକ୍ଷେପ ମୂଳକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖି ଜଣାଇଛନ୍ତି କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ, ଏଥର ସେ ବିବାଦ ଆଉ ଉପୁଜିବ ନାହିଁ ଏବଂ ବିଶେଷ କରି ଓଡ଼ିଶା ଏଥିରେ ଗୋଟେ ବଡ ଲାଭାନ୍ୱିତ ହେବ ବୋଲି ଗୋଟେ ସମ୍ଭାବନା ଦେଖାହଉଛି। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି, ରତ୍ନାମ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।